ଅଧର୍ମ ଉପରେ ଧର୍ମ ଏବଂ ପାପ ଉପରେ ପୁଣ୍ୟ ଅର୍ଜନ କରିବାର ଦିବସ ବିଜୟା ଦଶମୀ ନବଦିନାତ୍ମକ ପୂଜାର ଶେଷ ପର୍ଯ୍ୟାୟ ପୀଠ ହେଉ କି ମଣ୍ଡପ ସବୁଠି ଭକ୍ତି ଓ ଶ୍ରଦ୍ଧାର ପରିବେଶ ଦିନ ତମାମ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼ ସକଳ ଶକ୍ତିର ଉତ୍ସ ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ମନରେ ବ୍ୟଗ୍ରତା ବାରି ହୋଇ ପଡ଼ୁଥିଲା ସ୍ପଷ୍ଟ ଭାବେ ମୁଖ୍ୟ ଆକର୍ଷଣ ରହିବ ଦେଖନ୍ତୁ ମୁଖ୍ୟ ଆକର୍ଷଣ ଦେଖ ରାବଣ ପୋଡ଼ିଗଲେ ମୁଖ୍ୟ ଆକର୍ଷଣ ରହିବ ଆମର ଏଠି ଗର୍ବା ବି କରନ୍ତି ଗର୍ବାର ଯେଉଁ ଅଛି ଗୁଜୁରାଟୀ ଭାଇ ଭଉଣୀମାନଙ୍କର ଯେଉଁ ଗର୍ବା ଡ୍ୟାନ୍ସ ହୁଏ ତା'ର ବି ସେଇଟା ବି ପ୍ରଥମ ଦିନ ଆମେ ଆରମ୍ଭ କରୁଛୁ ଏ 9 ଦିନ ଧରି ଚାଲେ ଆମର ସେ ତା'ର ବି ଗୋଟେ କମ୍ପିଟିସନ୍ କରାଯାଏ ଲୋକାଲ ଲୋକଙ୍କୁ ନେଇ ଗୋଟେ କମ୍ପିଟିସନ୍ ବି କରାଯାଏ ସେଇଟା ବି ଗୋଟେ ମୁଖ୍ୟ ଆକର୍ଷଣ ରହିବ 10 ଘଣ୍ଟା 13 ମିନିଟ୍ ବାହାରୁ 10 ଘଣ୍ଟା 53 ମିନିଟ୍ ଭିତରେ ସନ୍ଧି ପୂଜା ହେଲା ସନ୍ଧି ପୂଜାରେ ତାମିଲନାଡ଼ୁ ପୂଜା କରାଯାଏ ତା'ପରେ ଆମର ବେଲପତ୍ର ଅର୍ଚ୍ଚନ ସନ୍ଧି ପାଠ ବେଲପତ୍ର ଅର୍ଚ୍ଚନ ଏବଂ ହବନ ହୋଇକରି କାର୍ଯ୍ୟ ସମାପ୍ତି ହେବ ଆଜିର ଯଶୋଧର ମାଆଙ୍କର ସବୁ ପୂଜା ଅପରାଜିତା ପୂଜା କୁମାରୀ ପୂଜା ଆଜି ଦଶମୀରେ ସୂର୍ଯ୍ୟ ପୂଜା ହୋମ ଓ ଅପରାଜିତା ପୂଜା ସମ୍ପନ୍ନ ହୋଇଛି ତା ସହ କିଛି ସ୍ଥାନରେ ମାଙ୍କ ଘଟ ବିସର୍ଜନ ବି କରାଯାଇଛି ଆସନ୍ତାକାଲି ଅନୁଷ୍ଠିତ ହେବ ଭସାଣୀ ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବଙ୍ଗୀୟ ପରମ୍ପରାର ଝଲକ ସିନ୍ଦୁର ଖେଳର ପରମ୍ପରା ଦେଖିବାକୁ ମିଳିଥିଲା ସେପଟେ ବିଜୟା ଦଶମୀ ଅବସରରେ ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ଜମିଥିଲା ବ୍ୟୁରୋ ରିପୋର୍ଟ ତକ୍ଷକ ନ୍ୟୁଜ୍